ସବୁଠୁ ମାଇନେ ରଖି ଆମେ ସକ୍ସେସ ହେଲୁ ତାର କିଛି ମାଇନେ ରଖେନି। ମାଇନେ ରଖି ଆମେ କେତେ ଲୋକଙ୍କୁ ସକ୍ସେସ କରେଇଲୁ, କେତେ ଲୋକଙ୍କ ଘରେ ଚୁଲି ଜଳେଇଲୁ, କେତେ ଲୋକଙ୍କ ଘରେ ଗାଡି ଆଗରେ ଥୋଇଲୁ, କେତେ ଲୋକଙ୍କୁ ଆମେ ଶେଷ ଦୁନିଆ ଦେଖେଇଲୁ, କେତେ ଲୋକଙ୍କୁ ଫରେନର୍ ନେଇକି ଆସିଲୁ, କେତେ ଲୋକଙ୍କୁ ଇନକମ୍ କରେଇଲୁ, ସେଇଟା ମାଇନେ ରଖେ। ସାର୍ ସେବା ମନୋଭାବ ନେଇ ଗୋଟେ କାମ ଆରମ୍ଭ କରିଥିଲୁ, ଆଜି ଆମେ ଭାବିପାରୁନୁ, ଆଜି ଏତେ ବଡ଼ ଗୋଟେ ବିଶାଳ ବଡ଼ ବିଷୟରେ ପରିଣତ ହେଇଛି। ଆଜି ମୋତେ ଏତିକି ଖୁସି ଲାଗେ ଯେ ଯୋଉ ଜିନିଷଟା ସାର୍ ଶିଖେଇକି ଯାଇଥିଲେ ଇମ୍ପ୍ଲିମେଣ୍ଟ ହେଇଛି, କାମ ହେଇଛି, ଅଲରେଡି ଚାଲିଛି, ଆଗକୁ ମଧ୍ୟ ଓଡ଼ିଶା ନମ୍ବର ୱାନ୍ ହେଇକି ରହିବ, ସୁଦର୍ଶନ ସାର୍ ନମ୍ବର ୱାନ୍ ହେଇକି ରହିବ। ସାର୍ ମୁଁ ସିମ୍ପଲି ହାଉସ୍ ୱାଇଫ୍ ଥିଲି, ବିଜନେସ୍ କିଛି ଜାଣିନଥିଲି, କିନ୍ତୁ ଯେତେବେଳେ ତାଙ୍କ ସାର୍ଙ୍କ ଅନଫର୍ଚୁନେଟଲି ଡେଟ୍ ହେଲା, ସାର୍ ଗୋଟେ କଥା କୁହନ୍ତି, ଯେମିତି ଭଗବାନ ଗୋଟେ ସୁନ୍ଦର ବଗିଚା ଭିତରୁ ଗୋଟେ ଫୁଲଟାକୁ ଛିଡ଼େଇକି ଫୋପାଡ଼ି ଦିଅନ୍ତି, ସାର୍ ମୋ ଲାଇଫ୍ରେ ସେମିତି ଘଟିଥିଲା। ମୁଁ ସାର୍ ରିଏଲିଟିଟା କହୁଛି, ମୁଁ ସାର୍ ହାଉସ୍ ୱାଇଫ୍ ଥିଲି, ଘର ରୋଷେଇ ପିଲାଙ୍କ କେୟାର ବିଜନେସ୍ ଜାଣିନଥିଲି। ସାର୍ ଯଦି ସେତେବେଳେ ସାର୍ ଗୋଟେ ଛୋଟିଆ ଡିସିସନ୍ ଫେଷ୍ଟିଜ୍ର ନେଇନଥାନ୍ତେ, ସାର୍ ଆଜି ହୁଏତ ମୋ ପିଲାମାନେ କ'ଣ କରୁଥାନ୍ତେ କି ମୁଁ କେଉଁଠି ଚାକିରି ପାଇଁ ବୁଲୁଥାନ୍ତି, ସାର୍ ତାର କଳ୍ପନା ବାହାରେ। ଭାବୁ ସାର୍ ସେ ଡିସିସନ୍ ଠିକ୍ ଥିଲା ନା ଭୁଲ ଥିଲା ସାର୍ଙ୍କର? 100%। କାରଣ ସେଇ ଡିସିସନ୍ ଆଜି ମୋତେ ଯେଉଁ ବି ଦେଖୁଛନ୍ତି, ମୁଁ ଠିଆ ହେଇଛି ଅନ୍ଲି ମାଇ ସୁଇ ତା ପାଇଁ ମିଷ୍ଟର ସୁଦର୍ଶନ ମହାନ୍ତି, ସେ ତାଙ୍କର ପ୍ରେରଣା, ତାଙ୍କର ଆଦର୍ଶ ଏବଂ ଭେଷ୍ଟିଜ୍ ପାଇଁ ଆଜି ଠିଆ ହେଇପାରିଛି। ସାର୍ ଯଦି ମୋ ଲାଇଫ୍ରେ ଭେଷ୍ଟିଜ୍ ନଥାନ୍ତା, ସାର୍ ମୁଁ କିଛି କହିପାରୁନି। ମୋ ପିଲାମାନଙ୍କୁ କେଉଁଠି ରାସ୍ତାରେ ଧରିକି ସାର୍ ବୁଝୁଛନ୍ତି, ତାକୁ ମୁଁ ରିଆଲିଟି କହୁଛି, ସାର୍ କେହି ନେବେନି ଆପଣଙ୍କ ଘରେ ଆସି ଖାଇବାକୁ। ଆପଣଙ୍କ ଘରେ ସାର୍ ଏକ୍ସପାୟାର ହେଲା, ମୁଁ 3 ମାସ ସାର୍ କାମ କରିନଥିଲି, 3 ମାସ ସାଇଲେଣ୍ଟଲି ବସିଲି, କାରଣ ମୁଁ ଆକ୍ସେପ୍ଟ କରୁନଥିଲି ଡେଥ୍ ହେଇଛି। ମୁଁ ଭାବୁଥିଲି ସାର୍ ରିଟର୍ନ ଆସିବେ, କାରଣ ମାଇଣ୍ଡରେ ସେତେବେଳେ ମୋର କିଛି ନଥିଲା ପ୍ଲାନ୍। 3 ମାସ ଭିତରେ ଗୋଟେ ଚେକ୍ ଆସୁଥିଲା, ମୁଁ ଜାଣିନଥିଲି ସାର୍ ବିଜନେସ୍ ବିଷୟରେ ଚେକ୍ କ'ଣ। ସେତେବେଳେ ସେଟା ପଚାରିଥିଲି, ଏଇଟା କି ଚେକ୍ ଆସିଛି? ସେ ହେଉଛି ଭେଷ୍ଟିଜ୍ର ସୁନ୍ଦର ରୟାଲିଟି ଇନକମ୍। ସେଇ ଚେକ୍ ସାର୍ ଦେଖିଥିଲି, ମୁଁ ଲାଇଫ୍ରେ ଆଗକୁ ବଢ଼ିଥିଲି, କାରଣ ସାର୍ ଚେକ୍ ମୋତେ ଅନୁପ୍ରାଣିତ କରିଥିଲା, ତୁ କାମ କରିବା ଆରମ୍ଭ କର, ତୋ ପାଇଁ ରାସ୍ତା ବହୁତ ଦୂର ଅଛି, ତୋତେ ବହୁତ ଆଗକୁ ଯିବାର ଅଛି, ପିଲାଙ୍କ ଲାଇଫ୍ ଷ୍ଟାଇଲ୍ ଆଗକୁ ନେବାର ଅଛି, କ୍ୟାରିୟର୍ କରିବାର ଅଛି, ତୋ ଲୋକ ତୋତେ ଅନେକ ବସିକି ଆଗକୁ ନେବାର ଅଛି। ସାର୍ ଆପଣମାନଙ୍କ ପାଇଁ ମୁଁ ଘରେ ବସିପାରିଲିନି, ଆଜି ବି ସାର୍ ପିଲାଙ୍କୁ ଛାଡ଼ିକି ସବୁ ଜାଗା ପ୍ରୋଗ୍ରାମ୍ ଦେଉଛି, କାରଣ ସାର୍ ମୁଁ ଘରୁ ବାହାରୁ ନଥିଲି, ବଲାଙ୍ଗୀରରେ ଏକୁଟିଆ ରହି ମ୍ୟାନେଜ୍ କରି ପ୍ରୋଗ୍ରାମ୍ କରିକି ଆସିଲି। ମୋତେ ଫାର୍ଷ୍ଟ ଟାଇମ୍ ଥିଲି ସାର୍ ମୁଁ ଘରେ କେବେ କାହା ବାହାରି ଦେଇକି ଏକୁଟିଆ ରହିନଥିଲି। ଏବେ ଲାଇଫ୍ରେ ଆଗକୁ ହେଲେ ନିଜକୁ ନିଜେ ଷ୍ଟ୍ରଙ୍ଗ୍ କରିବାକୁ ପଡ଼ିବ। ସାର୍ ଆପଣମାନେ ଆଜି ଆସିଛନ୍ତି, ମାର୍କେଟିଂ ପ୍ଲାନ୍ ଦେଖିଲେ, CLT ଦେଖିଲେ, ଆଗକୁ ମଧ୍ୟ ବହୁତ କିଛି ଲିଡର୍ମାନଙ୍କ ଟେଷ୍ଟିମୋନି ଶୁଣିବେ, ଭଲ ଭଲ ଲିଡର୍ ସବୁ ଅଛନ୍ତି। ସାର୍ ଦେଖନ୍ତୁ, ଯଦି ଆସିଛନ୍ତି ଗୋଟେ ଛୋଟିଆ ଡିସିସନ୍ ନିଅନ୍ତୁ, ମାଇଣ୍ଡ ଜମା ସାର୍ ଏପଟ ସେପଟ କରନ୍ତୁନି। ସାର୍ ବାହାର ଦୁନିଆ ବହୁତ ନେଗେଟିଭ୍, ଆମକୁ ଆଗକୁ ଯିବାକୁ ପଡ଼ିବ, ଆମ ମାଇଣ୍ଡରେ ଠିକ୍ କରିବାକୁ ପଡ଼ିବ, ମୋତେ କରିବାର ଅଛି, କିଏ କରୁ ନ କରୁ, ସାଇଡ଼୍ରେ କିଏ କଲା ନଥିଲା, ଆମକୁ ଫରକ ପଡ଼ିବନି। କାରଣ ନେଗେଟିଭ୍ ସାର୍ ନେଗେଟିଭ୍ ମହାନ୍ତେ ଆପଣ ନାହାନ୍ତି, ଆଜି ଅଛନ୍ତି ଗୋଟେ ପବିତ୍ର ଜାଗାରେ, ପୁରା ପଜିଟିଭ୍। ସାର୍ କାନରେ ତୁଳା ଦେଇଦେବେ, ବାହାରକୁ ଯିଏ ଯାହା କହିଲେ ଶୁଣିବେନି। ସାର୍ ସିଷ୍ଟମ୍ ସହିତ ପୁରା 5 ଇୟର୍ସ ଲାଗିକି ରୁହନ୍ତୁ, ମନ ଧ୍ୟାନ ଦେଇ କାମ କରନ୍ତୁ। ତାପରେ କମ୍ପାନୀ ତ ଏବେ ସବୁ ପ୍ରକାର ଆପଣମାନଙ୍କ ପାଇଁ ଜାଣିଛି, ଟୁର୍ସ, ସବୁ ପ୍ରକାର ମିଟିଂ, CLT, ବାକି ସବୁ ଜାଗାରେ ହେଉଛି, ଆପଣମାନେ ଗେଷ୍ଟ ବସାନ୍ତୁ, କାମ ବଢ଼ାନ୍ତୁ। ସାର୍ ବହୁତ 10ଟା ଲୋକ ବସିଲେ ବି କେହି ଆସିବେନି, ଡାକିବେ ନାହିଁ, କହିବେ ସାର୍ କରନ୍ତୁ, ନେକ୍ସଟ ଯିବେ। ସାର୍ ଆଜି ହେଇଗଲାନି ସକ୍ସେସ୍, କାଲି ସକ୍ସେସ୍ ହେବେ। ସାର୍ ମୁଁ ଆଜି ଏତିକି କହିବି, କାରଣ ମୁଁ ଆପଣଙ୍କ ମୁଁ ସାର୍ ରୋଷେଇ କରି ବାହାରିକି ଆଜି ଆସିନଥାନ୍ତି, ହୁଏ ତ ମୋ ପିଲାମାନଙ୍କ ଲାଇଫ୍ ଷ୍ଟାଇଲ୍ ମୁଁ ଚେଞ୍ଜ କରିପାରିନଥାନ୍ତି। ଥ୍ୟାଙ୍କ୍ସ ଟୁ ମିଷ୍ଟର ଗୌତମ ବାବୁ, ମୋତେ ସବୁଠୁ ବହୁତ ବଡ଼ ଅପରଚୁନିଟି ଦେଇଛନ୍ତି ଯେ ଆମେ କିଛି ଲୋକଙ୍କର ଭାଗ୍ୟ ବଦଳେଇ ପାରିବୁ। ସାର୍ ଆଜି ନାହାନ୍ତି, କିନ୍ତୁ ଲୋକ ତାଙ୍କୁ ଝୁରୁଛନ୍ତି, ବା କାହିଁକି ସାର୍ ସେମିତି କରିକି ଯାଇଛନ୍ତି? ସାର୍ ଆମେ ବି କିଛି ଏମିତି କରିକି ଯିବା, ଦୁନିଆରୁ ଗଲା ପରେ ବି ଲୋକ କହିବେ ନାଇଁ ଏ ମୋ ପାଇଁ କିଛି କରିଲା। ସାର୍ ପଇସା ମ୍ୟାଟର୍ ରଖେ, କିନ୍ତୁ କଲା ପରେ ଲୋକ ଯେଉଁ ଶୁଣିବେ ତାର ଜିନିଷଟା ମୁଁ ଆଜି ଅନୁଭବ କରୁଛି। ସାର୍ ଦୁଃଖ ଆସିବ, ଦୁଃଖ ମୁଁ ଅନୁଭବ କରିକି ଯିବା, କାରଣ ଲାଇଫ୍ରେ ଚାଲି ଗଲେ ଏକୁଟିଆ ଯିବାକୁ ପଡ଼ିବ। ସାର୍ ଆପଣ ବହୁତ ଲୋକ ସାଥ୍ ଦେବେ, କିନ୍ତୁ ସାର୍ ଆପଣ ତ ନିଜେ ଷ୍ଟ୍ରଙ୍ଗ୍ ହେଲେ କି ଆପଣ ଆଗକୁ ନେବ? ସାର୍ ଆପଣ ଯଦି ନିଜେ ଚେଞ୍ଜ ହେବେ, ଆପଣ କିଏ ଚେଞ୍ଜ କରିବ? ଆପଣଙ୍କୁ ନିଜକୁ ନିଜେ ଆଗେ ବଢ଼ିବାକୁ ପଡ଼ିବ, ନିଜର କନଫିଡେନ୍ସ ଲେବଲ୍କୁ ହାଇ କରିବାକୁ ପଡ଼ିବ। ସାର୍ ମୁଁ ଗୋଟେ ହାଉସ୍ ୱାଇଫ୍ ଲେଡ଼ିଜ୍ ହେଇକି ଯଦି କରିପାରୁଛି, ତାହେଲେ ଆପଣମାନେ କାହିଁକି କରିପାରିବେନି? ଭାଇ ସାର୍, ସାର୍ ନିଜକୁ ନିଜକୁ
ଡିସାଇଡ୍ କରନ୍ତୁ ମୋତେ ଏଠି କରିକି ଯିବାର ଅଛି କାମ ସାର୍ ଚମ୍ବା ବି ତେଲ ମାରି ହୁଅନ୍ତୁନି ଆପଣଙ୍କୁ ଯେଉଁମାନେ ଡାକିଛନ୍ତି ତାଙ୍କ ସହିତ କନ୍ସଲ୍ଟ କରନ୍ତୁ ସାର୍ ଆଜି ଫ୍ରାନ୍ ସାଇନ୍ କରିଛନ୍ତି ଯେଉଁ ନୂଆ ଗେଷ୍ଟ ଆସିଛନ୍ତି ସାର୍ ଲାଇଫ୍ର ଟର୍ଣ୍ଣିଂ ପଏଣ୍ଟ ଆସିଥିବ ଆଜି ମୋ ଜୀବନରେ ମୋ ହଜବେଣ୍ଡ ନାହାନ୍ତି ମୁଁ ସାର୍ ଏତିକି କରିଦେଇକି ଯାଇଛନ୍ତି ମୋ ପିଲା କାହାରେ ହାତ କଦେଇବେନି ଆଜି ଅନୁଭବ କରୁଛି ଯେଉଁ ଡିସିସନ୍ ପିଲା ନେଇଥିଲେ ସାର୍ ଆଜି କେତେ ବଢ଼ିଆ ଡିସିସନ୍ ତାଙ୍କୁ ସାଲ୍ୟୁଟ୍ କରୁଛି କି ମୋ ପିଲାମାନେ ଆଜି ଯେଉଁ ଲାଇଫ୍ ଷ୍ଟାଇଲ୍ ଲାଇଫ୍ ହେଇ ଅଛନ୍ତି ଆଉ କିଛି ଲୋକଙ୍କୁ ଆଜି ବି ଆମେ ରାହା ଦେଖେଇ ପାରୁଛୁ ଏବଂ ସେଇଟା ହେଉଛି ମୋର ଗର୍ବ ଭଗବାନଙ୍କୁ ଗୋଟେ ଗର୍ବ